ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦର୍ଶକ ବନ୍ଧୁ, ସବୁଦିନ ପୁଣି ପୁଣି ଥରେ ଆଜି ସକାଳେ ଆମେ ଆସିଛୁ ପୁଣି ଥରେ ସେଇ ଭକ୍ତ ଭଗବାନଙ୍କର ମିଳନ କରିବାକୁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ। ମଙ୍ଗଳ ଆଳତୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭୀଷ୍ମ। ଦର୍ଶକ ବନ୍ଧୁ, ଶୀତୁଆ ସକାଳ, ହଲ୍କା କୁହୁଡ଼ିର ଆସ୍ତରଣ, ଏହାରି ଭିତରେ ପାଦ ଅଟକି ନାହିଁ କି ନିଦ ଅଟକାଇ ଦେଇପାରନ୍ତି। ପୁଣି ଥରେ ଭକ୍ତ ଆଉ ଭଗବାନଙ୍କର ମିଳନ, ଯେହେତୁ ଯେଉଁଭଳି ଭାବେ ସକାଳ ସମୟରେ ଦେଖନ୍ତୁ ଯେହେତୁ ଶୀତ ରହିଛି, ଯେଉଁଠି ଭକ୍ତମାନେ ମଧ୍ୟ ସକାଳ ଚର୍ଯ୍ୟା ଯେହେତୁ ଭଗବାନଙ୍କ ଦର୍ଶନରୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆମେ ବର୍ତ୍ତମାନ ଅଛୁ ଗଞ୍ଜାମର ଛତ୍ରପୁର, ଯେହେତୁ ସଦର ମହାକୁମା, ସଦର ମହାକୁମାର ଜଗନ୍ନାଥ ମନ୍ଦିର ଅଛି। ପ୍ରତ୍ୟେକ ଦିନ ପରି ମଧ୍ୟ ଆଜି ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଏଇଠୁ ହିଁ ଆରମ୍ଭ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ କହୁଥିଲେ କି ଗଞ୍ଜାମ ଲୋକ ହେଉଛନ୍ତି ଟିକିଏ ଭଗବାନ ବିଶ୍ୱାସୀ ଲୋକ, ତେଣୁ ପ୍ରତ୍ୟେକ ଦିନ କାର୍ତ୍ତିକ ମାସରେ ଆପଣ ଦେଖୁଥିଲେ ଯେ କେଉଁଭଳି ଭାବେ ଭକ୍ତିର ମନ୍ଦିର ଭିତରେ ମଧ୍ୟ ଗହଳି ଲାଗି ରହୁଥିଲା, କିନ୍ତୁ ସେହି ଗହଳି ମଧ୍ୟ ବର୍ତ୍ତମାନ ସମୟରେ ହୁଏତ ଟିକିଏ କମିଛି ସତ, କିନ୍ତୁ ଭଗବାନଙ୍କୁ ଦେଖିବା ପାଇଁ ଦିନଚର୍ଯ୍ୟା ଯେହେତୁ ସକାଳ ଜଗନ୍ନାଥଙ୍କ ଦର୍ଶନ କରି ଦିନଚର୍ଯ୍ୟା ଆରମ୍ଭ କରିବାକୁ ଯେହେତୁ ଲୋକଙ୍କର ବିଶ୍ୱାସ ରହିଛି, ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ମନ୍ଦିର ଭିତରେ ମଧ୍ୟ ଲୋକଙ୍କର ଗହଳି ରହୁଛି। ଆମେ ଅଛୁ ଛତ୍ରପୁର ଜଗନ୍ନାଥ ମନ୍ଦିରରେ, ବର୍ତ୍ତମାନ ସମୟରେ କିଛି ସମୟ ପରେ ଏଠାରେ ମଧ୍ୟ ଦ୍ୱାର ଫିଟି ନୀତି ଆରମ୍ଭ ହେବ। ଧୀରେ ଧୀରେ ମନ୍ଦିର ପରିସର ମଧ୍ୟ ଗହଳି ହେଉଛି, ଯେହେତୁ ବର୍ତ୍ତମାନ ସମୟରେ ସକାଳ ହୋଇଛି, ଯେହେତୁ ଶୀତୁଆ ସକାଳ ରହିଛି, ତେଣୁ ଶୀତ ସକାଳରେ ହୁଏତ ଟିକିଏ ଲୋକଙ୍କର ଯେଉଁ ଭକ୍ତମାନଙ୍କର ଟିକିଏ ଗହଳି ସହିତ ଲାଗି ରହିନି ସତ, କିନ୍ତୁ କିଛି ସମୟ ପରେ ଏଠାକାର ଯେଉଁ ରହିଛି ମନ୍ଦିରର ମଧ୍ୟ ଫାଟ ଖୋଲାଯିବ। ଏଠାରେ ହେଉଛି ଯେତେବେଳେ ଆପଣ ଜାଣିଛନ୍ତି ଯେ ପୁରୀ ଜଗନ୍ନାଥ ମନ୍ଦିର ଯେଉଁଭଳି ଭାବେ ରହିଛି, ଯେଉଁଥିରେ ନୀତିକାନ୍ତି ରହିଛି, ଏଠାରେ ମଧ୍ୟ ସମାନ ନୀତିକାନ୍ତି ରହିଛି। ଯେଉଁଭଳି ଭାବେ ଦ୍ୱାରପିଟି ନୀତି ଆରମ୍ଭ ହେବ, ପରବର୍ତ୍ତୀ ସମୟରେ ମଙ୍ଗଳ ଆଳତୀ, ତା'ପରେ ପେଢ଼ା ଆଳତୀ, ତା'ପରେ ପାର୍ଶ୍ୱ ଦେବତାଙ୍କ ଆଳତୀ କରାଯିବ, ପରବର୍ତ୍ତୀ ସମୟରେ ଯେଉଁ ମଇଲମ ଲାଗି ବିଭିନ୍ନ ପ୍ରକାର ଯେଉଁ ନୀତି ରହିଛି ସେ ନୀତି କରାଯିବ। ଅନ୍ୟପଟେ ଦେଖନ୍ତୁ ବର୍ତ୍ତମାନ ସମୟରେ କିଛି ଭକ୍ତ ମଧ୍ୟ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି ମନ୍ଦିର, ଯେହେତୁ ଅନ୍ୟ ଏକ ଦେବାଦେବୀଙ୍କର ରହିଛି ବର୍ତ୍ତମାନ ସମୟରେ, ହନୁମାନ କଥା କୁହନ୍ତୁ କିମ୍ବା ଦେବାଦେବୀଙ୍କର କଥା କୁହନ୍ତୁ, କିନ୍ତୁ ମନ୍ଦିର ପରିସର ରହିଛନ୍ତି କିଛି ବର୍ତ୍ତମାନ ସମୟରେ ସକାଳୁ ଆସି ବେଢ଼ା ମଧ୍ୟ ଓଳଉଛନ୍ତି। ଯେଉଁଭଳି ଭାବେ କିଛି ମନ୍ଦିର ଯେଉଁ ନୀତିକାନ୍ତି ରହିଛି, ଯେ 5:15 ସମୟରେ ବର୍ତ୍ତମାନ ସମୟରେ ଗେଟ୍ ମନ୍ଦିରର ଫାଟ ଖୋଲାଯିବ, ପରବର୍ତ୍ତୀ ସମୟରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ନୀତି ରହିଛି ତା ସହିତ କରାଯିବ। ଯେହେତୁ ଇଏ ଆପଣ ଜାଣିଛନ୍ତି ଯେ ଏଠାକାର ଯେଉଁ ସହରବାସୀ ଯେଉଁ କୁହାଯାଉଛି କି ସହର ଚର୍ଯ୍ୟା, ଯେଉଁ ସହରର ଢାଞ୍ଚା ସହିତ ମଣିଷ ଯେତେବେଳେ ପରିଚିତ ହୋଇଯାଏ, ସହର ଢାଞ୍ଚା ତାଙ୍କୁ ଟିକିଏ ମାଡ଼ି ବସେ, ଯେହେତୁ ସକାଳୁ ଉଠିବା କଷ୍ଟକର ହୋଇଥାଏ, କିନ୍ତୁ ସହରୀ ଢାଞ୍ଚା ମଧ୍ୟରେ ବି କିଛି ଭକ୍ତ ଅଛନ୍ତି ଯେଉଁମାନେ ଆସନ୍ତି ଆଉ ମନ୍ଦିରର ବର୍ତ୍ତମାନ ସମୟରେ ଜଗନ୍ନାଥଙ୍କୁ ଦେଖନ୍ତି ଆଉ ନିଜ ଦିନଚର୍ଯ୍ୟା, ଯେହେତୁ ଦିନ ତମାମ ରହିଥାଏ ଦିନସାରା, ତେଣୁ ଇଏ ଦିନଚର୍ଯ୍ୟା ଏଠାରୁ ଭଗବାନଙ୍କୁ ଦର୍ଶନ କରି ଆରମ୍ଭ କରାଯାଏ। ଯେହେତୁ କାଳିଆ ଠାକୁରଙ୍କୁ ଦର୍ଶନ କରି ଯେହେତୁ ଇଏ ସହରବାସୀ ଦିନଚର୍ଯ୍ୟା ଆରମ୍ଭ କରନ୍ତି, କିଏ ବେପାର ବାଣିଜ୍ୟ କରିଥାଏ, କିଏ କାମକୁ ଯାଇଥାଏ, କିଏ ଚାକିରି କରିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଲୋକେ ଆସନ୍ତି, ସକାଳ ସମୟରେ ଆସନ୍ତି ଏ ମଙ୍ଗଳ କାର୍ଯ୍ୟ ମଙ୍ଗଳ ଆଳତୀ ଦେଖିବା ପାଇଁ ଟିକିଏ, ତେଣୁ ବର୍ତ୍ତମାନ ସମୟରେ 5:15 ଯେହେତୁ ସମୟ ରହିଛି, ବର୍ତ୍ତମାନ ସମୟରେ ମନ୍ଦିର ଫାଟକ ଖୋଲାଯିବ, ପରବର୍ତ୍ତୀ ସମୟରେ ଇଏ ଯେଉଁ ରହିଛି ବିଭିନ୍ନ ପ୍ରକାର ନୀତିକାନ୍ତି କରାଯିବ। ଇଏ ହେଉଛି ମନ୍ଦିରର ଭିତର ଦୃଶ୍ୟ, ଯେହେତୁ ମନ୍ଦିର ପାର୍ଶ୍ୱ ଦେବାଦେବୀମାନେ ଯେଉଁ ରହିଛନ୍ତି, ଦେବାଦେବୀମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପହଡ଼ ଖୋଲାଯିବ, ପହଡ଼ ଖୋଲା ଗଲା ପରେ ବର୍ତ୍ତମାନ ସମୟରେ ଯେଉଁ ବିଭିନ୍ନ ପ୍ରକାର ନୀତିକାନ୍ତି ରହିଛି। ଅନ୍ୟପଟେ ଦେଖନ୍ତୁ ବର୍ତ୍ତମାନ ସମୟରେ ମନ୍ଦିର ବେଢ଼ା କିଛି ଭକ୍ତ ଆସି ସକାଳୁ ସକାଳୁ ଯେଉଁ କାର୍ଯ୍ୟ ରହିଥାନ୍ତି, କିଛି ଭକ୍ତ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛନ୍ତି ଆଉ ବେଢ଼ା କାର୍ଯ୍ୟ କମ୍ ବାଡ଼ି ଭଡ଼ା ବର୍ତ୍ତମାନ ସମୟରେ ଓଳେଇବାରେ ଲାଗିଛନ୍ତି। ତ ଇଏ ସବୁ ଯେଉଁ ରହିଛି ଦିନଚର୍ଯ୍ୟା, ଇଏ ସବୁ ଆରମ୍ଭ ହୋଇଥାଏ। ଆଜ୍ଞା, ଏ ଯେଉଁ ମନ୍ଦିରର କେତେଟା ସମୟରେ ପାଟ ଖୋଲିବାର ଅଛି, ଆପଣ ପ୍ରତ୍ୟେକ ଦିନ ଆସନ୍ତି କି କ'ଣ କ'ଣ ସବୁ କାର୍ଯ୍ୟ ମନ୍ଦିର ମାନେ ଝାଟୁଆ ଚାଟୁଆ ସବୁ ତ ହେଉଛି, ତା'ପରେ ସବୁ ଯାକ କରାହେଉଛି ବୁଝିଲ ନା ନା, ତା'ପରେ ମନ୍ଦିର ସବୁ ଖୋଲା ହେବ, ସବୁ ଯାକ ଖୋଲା ହେଲା ପରେ ସବୁ ମହାପ୍ରଭୁର ଆଳତୀ ଯେଉଁ ମଙ୍ଗଳ ଆଳତୀ ହେବ ସେଟା ହେବ। ଦେଖନ୍ତୁ ଆମେ ଛତ୍ରପୁର ହେଉଛୁ ସଦର ମହାକୁମା, ଇଏ ମନ୍ଦିରର ବିଶେଷତ୍ୱ କ'ଣ ହେଇଛି? ପୁରୀ ମନ୍ଦିରରେ ଆମେ ଯେମିତି ନୀତିକାନ୍ତି ରଖିଛୁ, କୁହାଯାଉଛି କି ଏଠାରେ ବି ମଧ୍ୟ ନୀତିକାନ୍ତି ସମାନ? ନାଇଁ, ଏଠାରେ ବି ନୀତିକାନ୍ତି ସବୁ ସମାନ ହୁଏ। ହଁ, ଗୀତ ଗୋବିନ୍ଦ, ତା'ପରେ ଯେଉଁ ଆମ ଯେଉଁ ଦଶବତାର ସବୁ ଯାକ ପାଠ ହୁଏ।